ଘରେ ବସିଛି ଆଣ୍ଠୁଏ ଆଣ୍ଠୁଏ ପାଣି, ନ ଖାଇ ନ ପିଇ ପଡ଼ି ରହିଛନ୍ତି ଲୋକେ, ଘରେ ପାଣି ପଶି ଭାସୁଛି ଆସବାବପତ୍ର। ତେବେ ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଘର ଭିତରୁ ପାଣି କାଢୁଛନ୍ତି ମହିଳାମାନେ। ତେବେ ଘରେ ଏଭଳି ପାଣି ପଶି ଯାଇଥିବାରୁ ଲୋକମାନେ ଖାଦ୍ୟ ଖାଇବା ତ ଦୂରର କଥା, ଶାନ୍ତିରେ ଟିକେ ବସି ମଧ୍ୟ ପାରୁନାହାନ୍ତି। ମାଟି ଘରେ ପାଣି ପଶି ଯାଇଥିବାରୁ ଘରର କାନ୍ଥ ଭାଙ୍ଗିବାକୁ ଲାଗିଲାଣି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବସନ୍ତପୁର ଗାଁରେ। ଏହି ଗାଁର ପାଖାପାଖି 20ରୁ ଅଧିକ ଘର ଜଳବନ୍ଦୀ ହୋଇଥିବା ବେଳେ ଗାଁ ଦାଣ୍ଡରେ 2 ଫୁଟର ପାଣି ଜମିଛି, ଯାହାଫଳରେ ଲୋକଙ୍କ ଘରେ ପାଣି ପଶି ଘରେ ରଖିଥିବା ଧାନ ଚାଉଳ ମଧ୍ୟ ଭିଜି ଯାଇଛି। ସେହିପରି ଲଗାଣ ବର୍ଷା କାରଣରୁ ଯାତାୟାତ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଗାଁର ଲୋକେ। ବର୍ଷା ପାଣି ତ ରାତିରେ ଆସିଲା, ଆଉ ରାତିରୁ ତ ପାଣି ଭୟାନ ପାଣି, ରାତି 12ଟା ମୁନୁ ପାଣି ଭରି ଯାଇଛି, ଘର ଦ୍ୱାର ଭାଙ୍ଗିଗଲାଣି ନୁକର, ଆଉ ଖାଇବା କିସ, ପାଣି ଫାଣି କିଛି ନାହିଁ, ଆମେ ଚଳିବା କ୍ୟାର କ, କିଛି ସରକାର ବୁଝୁ ନାହିଁ ଆମ କଥା। ଆମେ ତ ଶୋଇଥିଲେ ରାତିର ରାତି ଗୋଟେ ବେଳେ ପାଣି ପଶିଗଲା, ଘର ଦେଖିବାକୁ ପାଣି ପଶିଯାଇଛି, ଯାଇକି ଉଞ୍ଚା ଘର ରହିଲେ ଦେଖ ତ କାନ୍ଥ ଅଙ୍କା ଗଳି ପଡ଼ୁଛୁ, ଘର ଅଙ୍କା ଭାଙ୍ଗି ହେଉଛି, ଧାନ ଅଙ୍କା ଉଦା ହେଉଛି, ଆଉ ଖାଇବା କିଛି ଆସୁଛନ୍ତି ଦେଖିକି ଚଲାଉଛନ୍ତି, ଆଉ କିଛି କହୁନାହାନ୍ତି ଚଲାଉଛନ୍ତି। ବର୍ଷା ପାଣି ଆଗାମୀ ଦିନରେ ଆହୁରି ପାଣି ପଶିବ, ଯେତେ ପର୍ଯ୍ୟନ୍ତ ଗୁଡ଼ିଖେଳ ପାଖରୁ ଚାଲିଗଲା ପେଜଗଳା ପର୍ଯ୍ୟନ୍ତ NHC କଡ଼ର ଯେଉଁ ନୁଣିଆ ଯୋଡ଼ି ଥିଲା ନଈଟା, ସେ ପାଣି ବର୍ତ୍ତମାନ ଡ୍ରେନେଜ୍ର ବ୍ୟବସ୍ଥା ନାହିଁ, ସେ ଢାବା ହେଇ ଗଛ ଫଛ ହେଇ ସେସବୁ ଅପରିଷ୍କାର ହେଇଛି। ତାକୁ ଯଦି ବାଲେଶ୍ୱର ଜିଲ୍ଲାପାଳ ତୁରନ୍ତ ତାକୁ ନିଷ୍କାସନ କରିବେ, ପାଣି ଜମା ରହିବ ନାହିଁ। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।